ଗଜପତିରୁ ପୁଣି ଆସିଲା ଶିଶୁ ନିଖୋଜର ଅଭିଯୋଗ। 7 ବର୍ଷର ଶିଶୁ ନିଖୋଜ ହୋଇଥିବା ଅଭିଯୋଗ ଯାହା ଆସି ପହଞ୍ଚିଛି, ତେବେ ଖବର ଚାଞ୍ଚଲ୍ୟ ଖବର ଖବର ନଜରକୁ ଆସିଛି। ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଜଣେ ଜାନୁ ମନମଧା ରାଓଙ୍କର ପୁଅ ଜାନୁ ହାର୍ଦ୍ଦିଙ୍କୁ ଅଜଣା ଦୁର୍ବୃତ୍ତମାନେ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ତେବେ କିଛି ଦୁର୍ବୃତ୍ତ ଏକ ବାଇକ୍ରେ ଜାନୁ ମନମଧାଙ୍କର ପୁଅ ଘର ବାହାରେ ଖେଳୁଥିବା ବେଳେ ତାକୁ ଉଠାଇ ନେଇଥିବା କାଶୀନଗର ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ କେଉଁ କାରଣରୁ ଏବଂ କେଉଁମାନେ ଏ କାଣ୍ଡ ଭିଆଇଛନ୍ତି ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଗଜପତିରୁ ଆମ ପ୍ରତିନିଧି ଜିତେନ୍ଦ୍ର। ଜିତେନ୍ଦ୍ର, ଯାହା ଖବର ଆସି ପହଞ୍ଚିଛି, ପୁଣି ଶିଶୁ ନିଖୋଜର ଏକ ଯଦି କହିବା ଦୁଃଖଦ ଘଟଣା ସାମ୍ନାକୁ ଆସିଛି। 7 ବର୍ଷର ଶିଶୁ ନିଖୋଜ ହୋଇଛି, ତେବେ ଅଧିକା ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବା? ନିଶ୍ଚିତ ଭାବରେ ସପ୍ତାହ, ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରୁ ଏକ ଚାଞ୍ଚଲ୍ୟ ଖବର। ଗତକାଲି ସନ୍ଧ୍ୟାରେ ଜାନୁ ମାଧବ ରାଓଙ୍କ ପୁଅ ଜାନୁ ହାର୍ଦ୍ଦିକକୁ କିଛି ଦୁର୍ବୃତ୍ତ ଆସି ଅଜଣା ଦୁର୍ବୃତ୍ତମାନେ ଆସି ବାଇକ୍ରେ ଆସି ଉଠେଇ ନେଇଥିଲେ ଏବଂ ସେ ତାଙ୍କ ବାପା ମା ବହୁତ ଖୋଜାଖୋଜି କରିବା ପରେ କାଶୀନଗର ଥାନାରେ ଏକ ଅଭିଯୋଗ ଦେଇଥିଲେ। ଅଭିଯୋଗ ମୁତାବକ ପୋଲିସ ମଧ୍ୟ ତଦାରଖ ଖୋଜାଖୋଜି ଜୋରଦାର କରିଛି ଏବଂ ଗତକାଲି ସନ୍ଧ୍ୟାରେ ପ୍ରାୟ ଜିଲ୍ଲାର ସବୁ ନାକା ପଏଣ୍ଟ ଏବଂ ସବୁ ଗେଟ୍ ଯାକରେ ଖୋଜାଖୋଜି ଜୋରଦାର ଜୋରି ଚାଲିଥିଲା ଏବଂ କାଶୀନଗର ପୋଲିସ ମଧ୍ୟ ଯାହା କହିଛି ଗତକାଲି ସନ୍ଧ୍ୟା ଠାରୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ନାକା ଗେଟ୍ ଯାକରେ ଖୋଜାଖୋଜି ଚାଲିଛି ଏବଂ କାଶୀନଗର ଯେପରି ପ୍ରବେଶ କରିବା ଦ୍ୱାରା କିମ୍ବା ସେ ପ୍ରବେଶ କରିକି ଯେପରି କାଶୀନଗର କିପରି ବାହାରି ପାରିବନି ସେଇ ସେଇ ରାସ୍ତା ସବୁ ଯୋଉ ଛୋଟିଆ ଛୋଟିଆ ଗାଁ ଦେଇ ଯୋଉ ରାସ୍ତା ଯାକ ଅଛି ସେଇ ରାସ୍ତାରେ ମଧ୍ୟ ପୋଲିସ ସେଠାରେ ରଖାଯାଇଛି। ପୋଲିସ ମଧ୍ୟ ସେଠାରେ ତଦାରଖ କରୁଛନ୍ତି। ନିଶ୍ଚିତ ଭାବେ ଜିତେନ୍ଦ୍ର, ଆପଣ ଯେଭଳି ସୂଚନା ଦେଉଥିଲେ, ତେବେ ଜାଣିବାକୁ ଚାହିଁବୁ ଜାନୁ କେଉଁଠାରୁ ତାଙ୍କୁ ଦୁର୍ବୃତ୍ତମାନେ ଉଠାଇ ନେଲେ ଏବଂ କେଉଁମାନେ ଦେଖିଥିଲେ ତାଙ୍କୁ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ଉଠାଇ ନେଇଥିବା ଘଟଣା? ସେ ସନ୍ଧ୍ୟା ସମୟରେ ଘର ବାହାରେ ଖେଳୁଥିବା ସମୟରେ କିଛି ଦୁର୍ବୃତ୍ତ ଅଜଣା ଦୁର୍ବୃତ୍ତ ବାଇକ୍ରେ ଆସିଲେ, ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ ଯାହା ସେଠିକାର ଲୋକ ଯାହା କହୁଛନ୍ତି ଦୁଇ ଜଣ ବାଇକ୍ରେ ଆସିଥିଲେ ଏବଂ ସେ ଖେଳୁଥିବା ସମୟରେ ହିଁ ତାକୁ ଉଠେଇ ନେଇଛନ୍ତି। ସେ ତାଙ୍କ ସାହିରୁ ହିଁ ସେ ସାହିରୁ ଉଠେଇ ନେବା ପରେ ସେ ସେଠିକାର ଲୋକମାନେ ସେମାନଙ୍କୁ ଯେତେବେଳେ ପଚାରିବା ପାଇଁ ଚେଷ୍ଟା କରିଥିଲେ ସେ ବାଇକ୍ ପୁରା ସ୍ପିଡ୍ ଧରି ଚାଲି ଯାଇଥିଲେ। ତାପରେ ତାଙ୍କ ଘର ପରିବାର ଲୋକ ସାହିରେ ଖୋଜାଖୋଜି କଲେ ଏବଂ ସେ ଲୋକ କିଏ ପଚରା କରିବା ପରେ ସେମାନେ ଯେତେବେଳେ ଜାଣିଲେ ପିଲାକୁ ଉଠେଇ 7 ବର୍ଷ ଛୋଟ ଛୁଆକୁ ନେଇଯାଇଛନ୍ତି, ସେଥିପାଇଁ ବାଧ୍ୟ ହେଇ ପୋଲିସ ଥାନାରେ ଯାଇ କମ୍ପ୍ଲେନ୍ କଲେ। ତେବେ ଜିତେନ୍ଦ୍ର, ନିଖୋଜ ଶିଶୁର ବାପା ମାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି? ସେମାନେ କାହା ଉପରେ କିଛି ସନ୍ଦେହ କରୁଛନ୍ତି କି? ପୂର୍ବରୁ ତାଙ୍କର କାହା ସହିତ ଶତ୍ରୁତା ଥାଇପାରେ କି? ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୂଚନା ବର୍ତ୍ତମାନ ପହଞ୍ଚି ନାହିଁ, କିନ୍ତୁ ତାଙ୍କ ବାପା ଗୋଟେ ବିଜନେସମ୍ୟାନ ଥିଲେ ସେଥିପାଇଁ ବୋଧେ ହେଇଥିବ ବୋଲି ସେମାନେ ସନ୍ଦେହଜନକ ଅଛି, କିନ୍ତୁ ପୋଲିସ ତାର ତଦାରଖ କରୁଛନ୍ତି, କିନ୍ତୁ କିଛି ଏବେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ ସ୍ୱପ୍ନା। ତେବେ ଘଟଣାକୁ କେତେ ଘଣ୍ଟା ବିତିଲାଣି ଜିତେନ୍ଦ୍ର? ଗତକାଲି ସନ୍ଧ୍ୟା 7ଟା ପରଠାରୁ ଏହି ଘଟଣା ଘଟିଛି ସ୍ୱପ୍ନା। ନିଶ୍ଚିତ ଭାବେ, ଯାହା 7 ବର୍ଷର ଶିଶୁ ନିଖୋଜ ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରୁ ଏକ ଚାଞ୍ଚଲ୍ୟ ଖବର ନଜରକୁ ଆସିଛି। ତେବେ ଗତକାଲି ବିଳମ୍ବିତ ସନ୍ଧ୍ୟାରେ 7 ବର୍ଷର ଶିଶୁପୁତ୍ର ନିଖୋଜ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେଉଥିଲେ ଗଜପତିରୁ ଆମ ପ୍ରତିନିଧି ଜିତେନ୍ଦ୍ର ବାରିକ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।